ମିଳିନି 38 ମାସର ଦରମା। ରୋଜଗାର ହରାଇଛନ୍ତି 450 କର୍ମଚାରୀ। ବରଗଡ଼ ଚିନି କଳର ପୁନରୁଦ୍ଧାର କେବେ? 3 ବର୍ଷ ହେଲା ବନ୍ଦ ପଡ଼ିଛି ସମବାୟ ଚିନି କଳ। ଅନ୍ଧକାର ଭିତରେ 15,000ରୁ ଅଧିକ ଆଖୁ ଚାଷୀଙ୍କ ଭବିଷ୍ୟତ। ଓଡ଼ିଶାର ଭାତ ହାଣ୍ଟି ବରଗଡ଼ ଜିଲ୍ଲାରେ କାନ୍ଦୁଛି ଚାଷୀ। ଜିଲ୍ଲାର ପ୍ରାୟ 15,000 ଚାଷୀ ଆଖୁ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ମାତ୍ର ଚିନି କଳ ବନ୍ଦ ହେବା ପରେ ଏବେ ଏମାନଙ୍କ ଭାତ ହାଣ୍ଟିରେ ବାଜିଛି ଲକ୍ଷ। ସେହିପରି ଚିନି କଳର ଶହ ଶହ କର୍ମଚାରୀ ରୋଜଗାର ହରାଇଛନ୍ତି, ଫଳରେ 2,000ରୁ ଅଧିକ ପରିବାରର ଜୀବନ ଜୀବିକା ପ୍ରଭାବିତ ହୋଇଛି। ଏପରିକି କର୍ମଚାରୀଙ୍କ 38 ମାସର ଦରମା ବାକି ରହିଛି। ରୋଜଗାର ହରାଇବା ପରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ମିଲ୍ ବନ୍ଦ ହେଇକରି ଆଜ୍ଞା ପରି ରହିଲାନ, ଆପଣମାନେ କିଛି ଧ୍ୟାନ ଯଦି ନେ ଦେବେ ବୋଲେ ସଭେ ମରିଯିବୁ। 2,000 ଚାଷୀ ଅଛନ୍, ଆମର ଏମ୍ପ୍ଲୟିଜ୍ ଅଛନ୍ 450, ଏମିତି ହେଇକରି 20,000 ଫ୍ୟାମିଲି ଉପରେ ନିର୍ଭର ଅଛି। ଆର୍ ଏ ପଇସା ଆମକୁ ଟାଇମ୍ରେ ନଦେଲେ ଆମେ କେମିତି ଚଳେଇବୁ? ମିଲ୍ ଆର୍ କେମିତି ଚଳେଇବୁ? ଆମକୁ ମିଠା ଆନାଉନ୍ସ କରିଦେଲେ, କିନ୍ତୁ ସେ 11 କୋଟି କାହିଁ ଗଲା ଆଜି ପର୍ଯ୍ୟନ୍ତ କିଛି ଦେଖା ନାହିଁ। 1973 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହି ମିଲ୍କୁ ଉଦ୍ଘାଟନ କରିଥିଲେ। ପାଖାପାଖି 53 କୋଟି ଟଙ୍କା ବ୍ୟୟରେ ଏହି ମିଲ୍ ପ୍ରତିଷ୍ଠା କରାଯାଇଥିଲା। ମିଲ୍ ଓ ଆଖୁ ଚାଷ ପାଇଁ ପ୍ରାୟ 7,000 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ଏହି ମିଲ୍ର ଉତ୍ପାଦନ କ୍ଷମତା 1.56 ହଜାର ମେଟ୍ରିକ୍ ଟନ୍ ରହିଛି, କିନ୍ତୁ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଦୁର୍ଦ୍ଦିନରେ ସୁଗାର ମିଲ୍ ଆଉ ଦୀର୍ଘ ଦିନ ବନ୍ଦ ପଡ଼ିବା ଯୋଗୁଁ ଏବେ ମିଲ୍ରୁ ସାମଗ୍ରୀ ଚୋରି ହେବାକୁ ବସିଛି। ଏପରିକି ବିଜେପୁର ଉପନିର୍ବାଚନ ସମୟରେ ମିଲ୍ର ପୁନରୁଦ୍ଧାର ପାଇଁ 11 କୋଟିର ସହାୟତା ଘୋଷଣା କରାଯାଇଥିଲା, ମାତ୍ର ଆଜି ଯାଏ ଏହା କାର୍ଯ୍ୟକାରୀ ହୋଇପାରିନି। ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତିର ବାସ୍ତବ ଚିତ୍ର। ଶିଳ୍ପ ପ୍ରତି ସରକାରଙ୍କ ମନୋଭାବ ଉପରୁ ହଟିଛି ପରତା। ଗୋଟିଏ ପଟେ ରାଜ୍ୟରେ ପୁଞ୍ଜି ନିବେଶ ପାଇଁ କମ୍ପାନୀକୁ ଡକାଯାଉଛି, କିନ୍ତୁ ରାଜ୍ୟରେ ଥିବା କମ୍ପାନୀଗୁଡ଼ିକୁ କିଭଳି ଚାଲୁ କରାଯିବ ସେ ଦିଗରେ ନିଆଯାଉନି ପଦକ୍ଷେପ। ଏପରିକି ବିଜେପୁର କଥା ନିଜେ ମୁଖ୍ୟମନ୍ତ୍ରୀ ବୁଝିବେ ବୋଲି ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହା କେବଳ ପାଣିର ଗାର ପାଲଟିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।